ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ସବୁବେଳେ ଭାବନ୍ତି ଆମେ କିପରି ଖୁସିରେ ରହିବା ବା କିପରି ସୁଖୀ ହେବା। ମୁଁ ଆଜି ଆପଣମାନଙ୍କୁ କିପରି ସୁଖୀ ହେବା ତା ବିଷୟରେ କହିବି। ଶୁଣନ୍ତୁ, ଯେତେବେଳେ ଆମେ ଯାହା ସହିତ ବି ମିଶିବା, ତାଙ୍କଠାରୁ ସବୁ ଭଲ ଗୁଣକୁ ଗ୍ରହଣ କରିବା। ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବା। ସବୁବେଳେ କଠିନ ପରିଶ୍ରମ କରିବା। ନିଜ ଆୟରୁ ସବୁବେଳେ କିଛି କିଛି ସଞ୍ଚୟ କରିବାକୁ ଚେଷ୍ଟା କରିବା। ସବୁବେଳେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା। କୁ ଅଭ୍ୟାସ ଠାରୁ ଦୂରରେ ରହିବା। ସମସ୍ତଙ୍କୁ ମିଠା କଥା କହିବା। ପରର ଉପକାର କରିବା। ବିଭିନ୍ନ ପ୍ରକାର ଶାସ୍ତ୍ରକୁ ସବୁବେଳେ ପଢ଼ିବା। ନିଜ ମନକୁ ସବୁବେଳେ ଖୁସି ରଖିବା। ଗୁରୁଙ୍କ କଥାକୁ ମାନିବା। ଋଣରୁ ମୁକ୍ତି ହେବା। ଛୋଟ ଛୋଟ ଘଟଣାକୁ ଚିନ୍ତା କରି ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବା ନାହିଁ। ନିଜ ପରିବେଶକୁ ସବୁବେଳେ ସୁନ୍ଦର ରଖିବା। ନିଜ ପିଲାଙ୍କୁ ନିଜେ ଯୋଗ୍ୟ କରିବା। ନିଜ ସଂସାରକୁ ଛୋଟ କରିବା। କାମ, କ୍ରୋଧ, ଲୋଭକୁ ଦମନ କରିବା। ନିଜ ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖିବା। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କରିବା। ଯେତିକି ଦରକାର ସେତିକି କଥା କହିବା, ଅଯଥାରେ ବେଶୀ ଗପିବା ନାହିଁ। ଏହିସବୁ